ଆସିଲୁ ତୁ ବାବୁ? ହଁ ସାର୍ ଭଲରେ ଆସିଲି। ଭଲରେ ମତେ ବିଦାୟ ଦେଲେ। ରାଇମୋହନ ସାରେ, ପିଣ୍ଟୁ ନଦ ସାରେ କାହାନ୍ତି? ସେମାନେ ମଧ୍ୟ ଭଲ ଅଛନ୍ତି ବାବୁ। ହେଇ ଦେଖ କିଏ ଆସିଛି ପିଣ୍ଟୁ। ଏ ପିଣ୍ଟୁ, ମିନ ମିନ କେତନ। ଦେଖେ କିଏ ଆସିଛି। ବାବୁରେ ଆସିବାର କୌଣସି ଅସୁବିଧା ହେଇନି ତ? ନାହିଁ ସାର୍, ସେମିତି କିଛି ଅସୁବିଧା ହେଇନି। ମୋ ବାପା ଭାଇକୁ ମନେ ପକେଇଲି, ସେଥିପାଇଁ ମୁଁ କିଛି ଭୁଲ କରିନି ତ ସାରେ? ହଁ ଠିକ ଅଛି, ତୁ ଭୁଲ କିଛି କରିନି। ପ୍ରଣାମ ସାରେ ଶ୍ୟାମ। ଆଶୀର୍ବାଦ କରୁଛି ବାବାରେ। ଏଠି ବି ତୁ ସୁନାମ ଅର୍ଜନ କରିବୁ ପ୍ରଭୁ। ଏଠି ମୁଁ ଭଲରେ ଅଛି, ସମସ୍ତଙ୍କ ସହ ଭେଟ ହେଉଛି। ଦେଖା ହେଲେ ଭାଇ ପିଣ୍ଟୁ ନନ୍ଦ, ମିହିର ସାରୁଙ୍କ ମନ ଆନନ୍ଦ। ଗୌତମ ମହାନ୍ତି ଦେଖା ହେଲେ ସାଙ୍ଗରେ ରାଇମୋହନ ଥିଲେ। ଦେଖା ହେଲେ ପୁଣି ଅଜିତ ଦାସ, ମିନକେତନଙ୍କ ମନଟା ଖାସ୍।